ଜିଲ୍ଲାରେ ପର୍ଯ୍ୟଟନ ବିକାଶ ନାଁରେ ଲକ୍ଷାଧିକ ଟଙ୍କା ଅର୍ଥ ହରିଲୁଟ୍। ଭଗବାନ ବୁଦ୍ଧଙ୍କୁ ନେଇ ବୌଦ୍ଧ ଜିଲ୍ଲା ଗଠିତ, ସେଥିପାଇଁ ଗତବର୍ଷ ତତ୍କାଳୀନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଜିଲ୍ଲାକୁ ବୁଦ୍ଧମୟ କରିବା ଉଦ୍ଦେଶ୍ୟରେ ଜିଲ୍ଲାର ମନମୁଣ୍ଡା ସୋନପୁର ତେଲନଦୀ କୂଳର ପ୍ରବେଶ ପଥରେ 16 ଫୁଟ ଉଚ୍ଚତା ବିଶିଷ୍ଟ ବୌଦ୍ଧ ମୂର୍ତ୍ତି ସ୍ଥାପନ କରିବା ସହ ସୌନ୍ଦର୍ଯ୍ୟକରଣ ପାଇଁ ସବୁଜ ପାର୍କ ନିର୍ମାଣ କରିଥିଲେ। ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଓ ଆର୍ଏମ୍ସି ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ବୌଦ୍ଧ ଜିଲ୍ଲାର ମାନେ ପ୍ରବେଶ ପଥ ହିସାବରେ ଗୋଟେ ତାପରେ ପାର୍କ କରିଲେ, ବୁଦ୍ଧ ମୂର୍ତ୍ତି ଗୋଟେ ସ୍ଥାପନ କଲେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ। କିନ୍ତୁ ଯେନ୍ ଉଦ୍ଦେଶ୍ୟରେ କରାଯାଇଥିଲା ଆଉ ଯେନ୍ ପ୍ରକାରର ହେବା କଥା ତା ନାଇଁ ହେଇକିରି ଏତେ ଟଙ୍କା ଖର୍ଚ୍ଚା ହେଇକିରି ବର୍ତ୍ତମାନ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଆର୍ ଯେ ମୃତବତ ହେଇଗଲାନ, ସେ ତାର ପୁନରୁଦ୍ଧାର କରାଯିବାର୍ ଲାଗି ପ୍ରଶାସନ ତତ୍ପର ହେଲେ ଯେନ୍ ପଇସାଟା ବ୍ୟବହାର ହେଇଛେ ତାର ସୁଫଳ ହେତା। ଜିଲ୍ଲାପାଳଙ୍କ ଅବସର ଗ୍ରହଣ କଲା ପରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ତରଫରୁ ତାହାର କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ, ଯଦ୍ୱାରା ଗଛଗୁଡ଼ିକ ମରିବାକୁ ବସିଲାଣି। ଯେଉଁ ପାର୍କର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ସେଠାରେ ଯଦି ଆଉ କିଛି କରାନଯିବ, ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରାନଯିବ, ତାହେଲେ ପୁଣି ସେଇଟା ସେ ନଦୀରେ ଲୀନ ହୋଇଯିବ। ସେଥିପାଇଁ ବର୍ତ୍ତମାନ ଦାବି ହେଉଛି ସେ ଯେଉଁ ବୁଦ୍ଧ ପାର୍କ ଯୋଜନା ଯାହା କାର୍ଯ୍ୟକାରୀ କରାଯାଇଥିଲା ତାକୁ ଆଉ ଖର୍ଚ୍ଚ କରି ଆହୁରି ଭଲ ଭାବେ କରିବାକୁ ଦାବି ହେଉଛି। ଗତବର୍ଷ ପଞ୍ଚାୟତ ତରଫରୁ ବୁଦ୍ଧମୂର୍ତ୍ତି ସ୍ଥାପନ ଓ ସବୁଜ ପାର୍କ ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଓ ଆର୍ଏମ୍ସି ବିଭାଗ ପକ୍ଷରୁ ଉଭୟ ମିଶି 30 ଲକ୍ଷ ଟଙ୍କା ବ୍ୟୟରେ ଗାର୍ଡୱାଲ୍ ମାଟି ଫିଲିନ୍ କରାଯାଇଥିଲା। ଅଲୌକୀକରଣ, ପାନୀୟ ଜଳ ଯୋଗାଣ, ତାରାବାଡ଼, ସିମେଣ୍ଟ ଚୌକି ବ୍ୟବସ୍ଥା ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ତାହା ଭାଙ୍ଗିରୁଜି ଯିବା ସହ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବତନ କଲେକ୍ଟର ବୁଦ୍ଧ ପାର୍କ କରବାର୍ ଲାଗି ମନମୁଣ୍ଡାରେ ସ୍ଥିର କରିକିରି ସେ କାର୍ଯ୍ୟ ମଧ୍ୟ ସେ ସମ୍ପୂର୍ଣ୍ଣ କଲେ, କିନ୍ତୁ ସେ ବୁଦ୍ଧ ପାର୍କ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତା ରକ୍ଷଣାବେକ୍ଷଣ ଅଭାବ, ସେଠି ପାଣିର କୌଣସି ସୁବିଧା ନାହିଁ, କୌଣସି ପ୍ରକାର ତାମାନେ ଗଛ ସେଠି ତିଷ୍ଠି ପାରିନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ସେଥିରେ ତାମାନେ ଘାସ ଗଛ ଯାହା ଥିଲା ସବୁ ନଷ୍ଟ ହେବାକୁ ବସିଲାଣି। ସେଥିପାଇଁ ତାମାନେ ଗ୍ରାମବାସୀଙ୍କ ଦାବି ସେ ଜାଗା ପୁନର୍ବାର ଭଲକିରି ଗଛ ରୋପଣ କରିକିରି ସେ ଜାଗାରେ ଘାସ ଲଗେଇକିରି ପାର୍କକୁ ପୁନରୁଦ୍ଧାର କରାଯାଉ। ସେ ଗଲା ପରେ ପରେ ସେଇଟା ଆର୍ କାର୍ଯ୍ୟକାରୀ ନାଇଁ ହେଲେ ନାଇଁ ହେଇପାରିଲା, ଆଉ ପଡ଼ି ରହିଛେ। ଯେନ୍ଟାକି ଏବେ ଘାସ ବି ମରିଗଲାନ, ମିଡ଼ିଆରେ ବି ସେଇଟା ବାରମ୍ବାର ବାହାରୁଛେ, ଭାଇରାଲ୍ ହେଉଛେ। ଏବେ ଭାଇରାଲ୍ ହେବା ପରେ ଏବେ ଗୋଟେ ବୋରିଂ କରାହେଇଛେ, ପାଣି ଦେବାର୍ ଲାଗି ସୁବିଧା ସେଇଟା କରବାର୍ ଲାଗି ବୋରିଂଟେ ଏବେ ପୁଡ଼ିଛନ୍। ଆଉ ଯେତେ ଯାହା ବି ରହିଲା ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ ଯେ ସେଇଟା ଜଲ୍ଦି କାର୍ଯ୍ୟକାରୀ ହେଲେ ଆମର ଅଞ୍ଚଳର ଲୋକ ବହୁତ ଖୁସି ହେବେ। ଆଉ ଯେନ୍ 13 ଲକ୍ଷ ଏବେ ପଡ଼ି ରହିଛେ ତାହାକେ କିନ୍ତୁ ସେ ପଇସାଟାକେ ୟୁଟିଲାଇଜ୍ କରିକିରି ୟୁଟିଲାଇଜ୍ ହେଉ ଆର୍ ଠିକ୍ ଭାବରେ ସେଇଟା ରକ୍ଷଣାବେକ୍ଷଣ ହେଉ। ତେବେ ବୁଦ୍ଧ ମୂର୍ତ୍ତି ଓ ସବୁଜ ପାର୍କ ତୁରନ୍ତ ମରାମତି ସହ ସୌନ୍ଦର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।